ଯାହାଙ୍କର ନାମ ଶୁଣିଲେ ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କ ହୃଦୟ ଛାତିରେ ଚଉଡ଼ା ମାନେ ଗର୍ବରେ ଚଉଡ଼ା ହୋଇଯାଏ। ଡେଫିନେଟଲି ସେ ଖାଲି ଓଡ଼ିଶାରେ ନୁହନ୍ତି, ଓଡ଼ିଶା ବାହାରେ କୋଉ ଇଣ୍ଡଷ୍ଟ୍ରିରେ ସେ କାମ ନ କରିଛନ୍ତି କହିଲେ ନ ଚଳେ। ସେ ଆମର ବଲିଉଡ ହଉ, ସେ ଆମର ଟଲିଉଡ ହଉ, ସେ ହଉ କନ୍ନଡ ଇଣ୍ଡଷ୍ଟ୍ରି, ପଞ୍ଜାବୀ ଇଣ୍ଡଷ୍ଟ୍ରି ଆଜ୍ ୱେଲ୍ ଆଜ୍ ବେଙ୍ଗଲୀ ଇଣ୍ଡଷ୍ଟ୍ରି, ସେ ଓଡ଼ିଆକୁ ଛାଡ଼ି ଆଉଟ 22 ଲାଙ୍ଗୁଏଜେସରେ ଗୀତ ଗାଇପାରିବେ, କଥା କହିପାରିବେ, ଏତିକି କୌଶଳ ତାଙ୍କ ମଧ୍ୟରେ ଅଛି। ତେବେ ସେ ତାଙ୍କ ଜର୍ଣ୍ଣି ଆରମ୍ଭ କରିଥିଲେ ଗୋଟେ ବହୁତ ହି ବ୍ୟୁଟିଫୁଲ ସଙ୍ଗ, ଆଣ୍ଡ ସେ ସଙ୍ଗରୁ ଯେତେବେଳେ ସେ ଆରମ୍ଭ କରିବା ପ୍ରସେସ ଆରମ୍ଭ ହେଲା, ସେ କେବେ ଆଉ ପଛକୁ ଫେରି ଯାଇ ନାହାନ୍ତି। ତା ଭିତରେ ଅନେକ ବଲିଉଡ ସଙ୍ଗସ୍ ଗାଇଛନ୍ତି, ଆଣ୍ଡ ଦୁଇଟି ଯଦି ମୁଁ ସ୍ପେସିଫାଇ କରିବାକୁ ଚାହିଁବି, ଗୋଟେ ହେଉଛି my own favorite and apan manako samastanko favorite definitely thibo। then aau gote bahut hi badhiya gita se gaithile ki tija tera rang thame to kya baat hai, mane pratiti lines pratiti ehsaas amo hrudayare basi jaithila। emiti jane singer je khali odia odisha re limited ho jaithile, nijo ko nei jaithile emiti sirsa re jaha ko ami pahunchi garbare taku nijare bahi parthuba। ତେବେ ଆଉ ଡେଙ୍ଗି ନଗରୀ ଆସନ୍ତୁ, ଆମେ ସ୍ୱାଗତ କରିବା ଅନ୍ ଦ ଷ୍ଟେଜ ଆପଣମାନଙ୍କ ସମସ୍ତଙ୍କର ହୃଦୟରୁ ଗୋଟେ ଜୋରଦାର ତାଳି ମୁଁ ଶୁଣିବା ପାଇଁ ଚାହିଁବି। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, କ୍ୟାନ୍ ୱି ହାଭ୍ ଅ ବିଗ୍ ଶାଉଟ୍ ନଏଜ୍ ଫର୍ ନନ୍ ଅଦର ଦାନ୍ ଦ ବଲିଉଡ୍ ସେଲିବ୍ରିଟି ସିଙ୍ଗର କୃଷ୍ଣ ପ୍ୟୁରା। Thank you।